ମୁଇଁ ତ କହିଲି କହିଲି ଯଦି ଟେନସନ୍ ଅଛୁ ଆଉ ଘରକୁ ପଳେଇବା କହିଲେ ନାହିଁ ଘରକୁ ଗଲେ ତ ଆହୁରି ଟେନସନ୍ ଯାହା ଉପର ବାଲା ସିଏ ଯାହା କହିବ ଦେଖିଯିବା କହିବ ମୁଇଁ କିଛି କହିପାରିବିନି ପୁଅ ଲଲିତ ଟେନସନ୍ରେ ଥିଲା ଆଉ ଏକଥା କହୁଛନ୍ତି ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟା ଲଲିତ ସାହୁଙ୍କ ବାପା ଆଉ ଏଇ ଚିଠି ଦେଖନ୍ତୁ ଏଥିରେ ଆଜି ଲଲିତଙ୍କ ବାପା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ପୁଅ ଖୁସିରେ ଥିଲା ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନରେ ଲଲିତଙ୍କ ମୃତଦେହ ମିଳିବା ରାତି ଅଧିଆ ପୋଷ୍ଟମର୍ଟମ୍ ହେବା ଘଟଣାରେ ବିବାଦରେ ଖୋଦ ମନ୍ତ୍ରୀ ନବକିଶୋର ଦାସଙ୍କ ଭୂମିକା ଆଉ ଏହି ସମୟରେ ପରିବାର ସଦସ୍ୟଙ୍କ ବୟାନ ଆହୁରି ସନ୍ଦେହକୁ ଦୃଢ଼ୀଭୂତ କରୁଛି ଆଉ ଲଲିତଙ୍କ ବାପା ଓ ଭାଇ ପୁଲିସ ପାଖରେ ଆସି ଅଭିଯୋଗ କରିବା ସହ ତାଙ୍କ ପରିବାର ଚିନ୍ତାରେ ଥିବା କହୁଛନ୍ତି ଭାଇ ସନ୍ଧ୍ୟା 7:00 ଏପରି ଘଟଣା ଘଟିଥିବା କହୁଥିବା ବେଳେ ପୁଲିସ ଉପସ୍ଥିତ ଥିଲା କି ନାହିଁ ତାହା ମଧ୍ୟ କହିପାରୁନାହାନ୍ତି ଯାହାକି ଲଳିତ ମୃତ୍ୟୁ ରହସ୍ୟକୁ ଆହୁରି ଘନୀଭୂତ କରୁଛି ଆଉ ବିବାଦକୁ ସିଧା ସିଧା ଚାଲି ଆସୁଛନ୍ତି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶୁଣନ୍ତୁ ପୁଲିସକୁ ସାକ୍ଷାତ କରିବା ପରେ କ'ଣ କହୁଛନ୍ତି ଲଳିତଙ୍କ ପରିବାର ଲୋକେ ଲୋକଙ୍କ ଅଭିଯୋଗ ଶବ ବ୍ୟବଚ୍ଛେଦ ଗୃହରେ 5-6 ଦିନ ଧରି ଶବ ପଡି ନଷ୍ଟ ହେଉଛି ଡାକ୍ତର ପୋଷ୍ଟମର୍ଟମ୍ କରୁନାହାନ୍ତି ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ଏପରି ଏକ ଘଟଣା ଘଟିବା ଆଉ ଗାଇଡ୍ଲାଇନ୍ ଭାଙ୍ଗି ରାତାରାତି ପୋଷ୍ଟମର୍ଟମ୍ ହେବା ପଛରେ ରହିଛି କି ବଡ଼ ରହସ୍ୟ ଏହି ରହସ୍ୟକୁ ଓଡ଼ିଶା ପୁଲିସ ଖୋଜି ବାହାର କରିପାରିବ ନାହିଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ରାଜନେତା ବୁଦ୍ଧିଜୀବୀ ଓ ଆଇନଜୀବୀ ଏହା ପଛରେ ନିଶ୍ଚୟ ଗୁଢ ରହସ୍ୟ ରହିଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ମନ୍ତ୍ରୀ ପଦ ପଲେଇ ଯିବାର ବୋଲିକରି ସେ ରାତାରାତି ଲଲିତ ସାହୁ ମର୍ଡର କେସ୍କୁ ଦବାଇ ଦେଇଛନ୍ତି ଏବଂ ଡାକ୍ତର ଏବଂ ପୋଲିସକୁ ପଲିଟିକାଲ ପ୍ରେସର ଦେଇକରି ମାନେ ଏହିସବୁ କାଣ୍ଡ କାରଖାନା କରିଛନ୍ତି ସେ ଇନକ୍ୱେଷ୍ଟ ରାତିରେ କରାଯାଇଛେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଲଲିତ ସାହୁର ମୃତ୍ୟୁର ସମୟ ଲୋକଲୋଚନକୁ ଅଣାଯାଇ ନାହିଁ ସେଥିରେ ବି ହେରଫେର କରିବାର ସମ୍ଭାବନା ବର୍ତ୍ତମାନ ବି ରହିଛେ ଆପଣ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ବହୁତ ନାମ ଅଛି ଆପଣଙ୍କର ଆପଣ ଏଇଭଳି ଧନ୍ଦା କ'ଣ ପାଇଁ କଲେ ପ୍ରଶାସନ କ'ଣ ପାଇଁ ସହଯୋଗ କଲା ଅନ୍ୟ ସାଧାରଣ ଲୋକ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ରୋଡ଼ ଆକ୍ସିଡେଣ୍ଟ ମରୁଛନ୍ତି ଆପଣ ଦେଖୁଥିବେ ବହୁତ ଧନଜୀବନ ହାନି ହେଉଛି କାହିଁ ସେ ପୋଷ୍ଟମର୍ଟମ 3-4 ଦିନ ରହୁଛି ଯେତେବେଳେ ଲଲିତର ମୃତ୍ୟୁ ଘଟିଲା ତାର ସମୟକୁ ନେଇ ବଡ଼ ସନ୍ଦେହ ପୋଷ୍ଟମର୍ଟମ ସମୟରେ ଫଟୋଗ୍ରାଫି ହୋଇଛି କି ନାହିଁ ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଜିଲ୍ଲା ପୁଲିସର ବଡ଼ ବଡ଼ ଅଧିକାରୀଙ୍କ କଥାରେ ରହୁନି ତାଳମେଳ ଯାହା ଏହି ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି ଆମର ଅପମୃତ୍ୟୁ ମାମଲାର ଯାହା ତଦନ୍ତ ଆଇନ ଅନୁସାରେ ଯାହା ବିଧି ବ୍ୟବସ୍ଥା ଅଛି ତାରି ଭିତରେ ହେଇଯାଇଛି କୌଣସି ବେଆଇନ କାର୍ଯ୍ୟ ହେଇନି ପ୍ରଶାସନ ଚାହିଁବ ତା ଭାଇ ବଡ଼ ଭାଇ ନିଜେ ଅନୁରୋଧ କରିବାରଟମ ପରେ ଖରାଦିନ ଯେହେତୁ ଡେଡ଼ବଡ଼ି ଡିକମ୍ପୋଜ୍ ହେବା ଚାନ୍ସ ବହୁତ ଅଛି ଡେଡ଼ବଡ଼ିଟା ତା ଗାଁକୁ ଯିବ 250 କିଲୋମିଟର ପାଖାପାଖି ହେବ ତ ସେଥିପାଇଁ ତା ପ୍ରଶାସନ ଅନୁରୋଧ କ୍ରମେ ପ୍ରଶାସନ ଅର୍ଡ଼ର ଦେଲାଠୁ ସବୁ ପାରାଫର୍ଣ୍ଣିଆ ମେଣ୍ଟେନ୍ କରାହେଇ ରୋଷେୟା ଲଳିତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ଆଉ ଏହି ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନଚିହ୍ନ ବ୍ୟୁରୋ ରିପୋର୍ଟ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍